आसुची बड़ा वर्षा आसंता 48 घंटा रे पूर्व केंद्रीय बंगोपसागर पार्श्वर्ती म्यांमार उपकूल रे सृष्टि होइतिबा कुन्निबळ लघुचाप रूपनेबो प्रभाव रे आजिठ वर्षार परिमाण ओ विस्तृति वृद्धि पाइबो 15 तारीख पर्यंत अविश्रांत वर्षा ने पूर्वानुमान करिछ आंचलिक पाणीपाग केंद्र कालिठ प्रबल अति प्रबल वर्षा ने 7 जिल्ला को ऑरेंज अलर्ट जारी करिछ आंचलिक पाणीपाग केंद्र प्रबल वर्षा ने 15 टी जिल्ला को येलो अलर्ट जारी करा जायछ विशेष करि गंजाम नयागढ़ बौद्ध कंधमाल कलाहांडी कटक एवं अनुगुल जिल्ला रे 70 200 मिलीमीटर पर्यंत वर्षा होई पारे 14 तारीख रे प्रबल रो अति प्रबल वर्षा ने 7 जिल्ला 15 रे 8 टी जिल्ला को ऑरेंज अलर्ट जारी करा जाय छी प्रबल रो अति प्रबल वर्षा संभावना थिबारु तळिया अंचल रे आकस्मिक बन्यार परिस्थिति देखा देबो वर्षा समय रे दृश्यमान क्षमता कमीबा सहित यातायात रे बाधा सृष्टि हेबो कच्चा घर ओ कच्चा रास्ता प्रभावित हेबो बोली पाणीपाग केंद्र पक्षरु सूचना दिया जाय छी लघुचाप रो प्रभाव उपकूल ओडिसा समेत दक्षिण आभ्यंतरण ओडिसा रे अधिक रहिबो बोली आकलन करा जाय छी सक्रिय ରହିଛି ୟା ପ୍ରଭାବରେ ଆଗାମୀ 72 ଘଣ୍ଟା ମଧ୍ୟରେ ଗୋଟିଏ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି ଯେଉଁ ଲଘୁଚାପ ପ୍ରବଳ ଏବଂ ଘୂର୍ଣ୍ଣିବଳ ଯେଉଁ ରହୁଛି ତା ପ୍ରଭାବରେ ଆମର 12 ତାରିଖ ରାଜ୍ୟରେ ବିସ୍ତୃତି ବର୍ଷା ରହିବ ଯେଉଁଟାକି 15 ତାରିଖ ଯାଏଁ କଣ୍ଟିନ୍ୟୁ କରିବ ଏବଂ ତା ମଝିରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ତଥା କିଛି ଅଞ୍ଚଳରେ ଭାରୀ ବର୍ଷାର ସମ୍ଭାବନା ରହିଛି ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତର ଓଡ଼ିଶାର ସମସ୍ତ ଜିଲ୍ଲା ତଥା ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଏବଂ ଯଦି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହୁଛି ଗଜପତି କଳାହାଣ୍ଡି ନବରଙ୍ଗପୁର କୋରାପୁଟ ମାଲକାନଗିରି ତେବେ ଆଜିଠୁ ବର୍ଷାର ପରିମାଣ ଏବଂ ବିସ୍ତୃତି ବୃଦ୍ଧି ପାଇବ ବଡ଼ ବର୍ଷା ଆସୁଛି ଆଗକୁ ଆସନ୍ତା 48 ଘଣ୍ଟାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ମ୍ୟାମାର ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ ଅଧିକ ଆଲୋଚନା କରିବା ଆମ ସହିତ ଶତ୍ରୁଘ୍ନ ବିଶ୍ୱାଳ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ଶତ୍ରୁଘ୍ନ ଆଜିଠୁ ବର୍ଷାର ପରିମାଣ ଏବଂ ବିସ୍ତୃତି ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି କେତେ ଦିନ ପର୍ଯ୍ୟନ୍ତ ଏ ଅବିଶ୍ରାନ୍ତ ବର୍ଷା ଜାରି ରହିବ ଦେଖନ୍ତୁ ଗତକାଲି ଯୋଉ ଘୂର୍ଣ୍ଣିବଳୟ ଯୋଉ ସୃଷ୍ଟି ହୋଇଛି ମ୍ୟାମାର ଏବଂ ଏହାର ଆଖପାଖ ଅଞ୍ଚଳରେ ତାର ପ୍ରଭାବରେ ଆସନ୍ତା 48 ଘଣ୍ଟା ଭିତରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଯାହାର ପ୍ରଭାବରେ ସାରା ରାଜ୍ୟରେ ବିସ୍ତୃତି ବର୍ଷା ଏବଂ ଆଜିଠାରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ହେବ ବିଶେଷ କରି ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ନେଇକି ପାଖାପାଖି 25 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି ଆଜି 70 ରୁ 110 ମିଲିମିଟର ବର୍ଷା ନେଇକି କଟକ ଅନୁଗୁଳ ଢେଙ୍କାନାଳ ନୟାଗଡ଼ ବୌଦ୍ଧ ଗଞ୍ଜାମ କନ୍ଧମାଳ କୋରାପୁଟ ନବରଙ୍ଗପୁର ଏବଂ କଳାହାଣ୍ଡି ଏହି ସବୁ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି ଆସନ୍ତାକାଲି ଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବିଶେଷ କରି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ଗଞ୍ଜାମ ନୟାଗଡ଼ ବୌଦ୍ଧ କନ୍ଧମାଳ କଳାହାଣ୍ଡି କଟକ ଏବଂ ଅନୁଗୁଳ ଏ ଯେଉଁ ଜିଲ୍ଲା ରହିଛି ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ 70 ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 13 ତାରିଖରେ ବର୍ଷାର ପରିମାଣ ଏବଂ ବିସ୍ତୃତି ବଢ଼ିବ 13 ତାରିଖରେ ଯଦି ଆପଣ ଦେଖିବେ ଖୋର୍ଦ୍ଧା ପୁରୀ ଗଞ୍ଜାମ କନ୍ଧମାଳ ନୟାଗଡ଼ କଳାହାଣ୍ଡି କଟକ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ସତର୍କତା ଜାରି କରାଯାଇଛି ଅଧିକାଂଶ ସ୍ଥାନରେ ଯେଉଁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ସେହି ଜିଲ୍ଲା ଗୁଡ଼ିକରେ ଆକସ୍ମିକ ବନ୍ୟାର ପରିସ୍ଥିତି ଦେଖାଦେଇପାରେ ତଳିଆ ଅଞ୍ଚଳରେ ଜଳମଗ୍ନ ସ୍ଥିତି ଦେଖାଦେଇପାରେ କଚ୍ଚା ଘର କଚ୍ଚା ରାସ୍ତା ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଆସନ୍ତାକାଲିଠାରୁ ଯେଉଁ ବର୍ଷା ହେବ ବିଶେଷ କରି ଅଧିକାଂଶ ସ୍ଥାନରେ ମୂଷଳଧାରାରେ ବର୍ଷା ହେବ ସେହି ସମୟରେ ଦୃଶ୍ୟମାନ କ୍ଷମତା କମିବାର ସମ୍ଭାବନା ରହିଛି ଟ୍ରାଫିକ୍ ସମସ୍ୟା ଉପୁଜିବ ସମ୍ପୂର୍ଣ୍ଣ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ସହିତ ଲୋକଙ୍କୁ ସଚେତନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏଭଳି ବର୍ଷା ଆସନ୍ତା 15 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଜାରି ରହିବ ଯେହେତୁ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ନିଅଣ୍ଟିଆ ସ୍ଥିତି ଦେଖାଦେଇଥିଲା ଏଇ ବର୍ଷା ହେବ ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଲଘୁଚାପ ପ୍ରଭାବରେ ହେବ ସେଥିରେ ଅଧିକାଂଶ ଜିଲ୍ଲାରେ ଯେଉଁ ନିଅଣ୍ଟିଆ ରହିଛି ସେ ନିଅଣ୍ଟିଆ ସ୍ଥିତି ଭରଣା ହେବ ବୋଲି ଆଶା କରାଯାଉଛି କାରଣ ଅଧିକାଂଶ ସ୍ଥାନରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ ତେଣୁ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଅପେକ୍ଷା ଯେ ଲଘୁଚାପ କ୍ଷେତ୍ର ତାର କେତେ ତୀବ୍ରତା ରହୁଛି କାରଣ ଏହି ଲଘୁଚାପ କ୍ଷେତ୍ରଟି ଓଲିମାନ୍ କ୍ଲୋଜେଷ୍ଟର କିମ୍ବା ଅବପାତରେ ପରିଣତ ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ପାଣିପାଗ ମଧ୍ୟ ଅନୁକୂଳ ରହିଛି ଏବଂ ତାପରେ ପରେ 19 ତାରିଖ ଭିତରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି ଯାହା ପ୍ରଭାବରେ ରାଜ୍ୟରେ ବର୍ଷାର ବିସ୍ତୃତି ଏବଂ ପରିମାଣ ବଢିବ ଯଦି ଆପଣ ଦେଖିବେ ତେବେ ଆସନ୍ତା 10 ଦିନ ଭିତରେ ରାଜ୍ୟରେ ହେବାକୁ ଥିବା ବର୍ଷା ସ୍ୱାଭାବିକ ଠାରୁ 2 ଗୁଣା ବର୍ଷା ହେବ ବୋଲି ଆଶା କରାଯାଉଛି ତେଣୁକରି ଏ ଯେଉଁ ବର୍ଷା ଲାଗି ରହିବ ଅନେକ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ପ୍ରଭାବିତ ହେବ ବୋଲି କୁହାଯାଇଛି ଅନେକ ସ୍ଥାନରେ
প্রবল বর্ষা অতি প্রবল বর্ষা মধ্যে লাগি রহিব বলে কোহা যাচ্ছে প্রবল অতি প্রবল বর্ষা নে সাত জেলা কো অরেঞ্জ অ্যালার্ট জারি করা যাইতিবা বেলে প্রবল বর্ষা নে 15টি জেলা কো মধ্যে ইয়েলো অ্যালার্ট জারি করা যাইছে বহুত বহুত ধন্যবাদ শত্রুকম বিশ্বাল আম সহিত জড়ি হইতলে অধিক আলোচনা করুতলে